आदिवासी मूलकरे जौन निर्यातना अभियोग। जौन निर्यातनार शिकार हेले आदिवासी महिला। शारीरिक संपर्क पई देउथिले अकथनीय निर्यातना। शारीरिक संपर्क रख नहेले जीवनरु मारिदेबी। संपर्क रखिबाकु लात गोईठा मारिबाकु पछाउ नथिले नृशंस मणिष। जौन निर्यातनाकु नै आदिवासी मूलक कोरापुट जिल्लारु आसिछि लोमटांकुरा कहानी। ଘଟଣା ସେତିକି ଚାଞ୍ଚଲ୍ୟକର କାରଣ ଏହି ଘଟଣାରେ ନିର୍ଯାତନାର ଶିକାର ହୋଇଛନ୍ତି ଜଣେ ନାବାଳିକା। ଘରର ଆର୍ଥିକ ସ୍ଥିତିକୁ ନେଇ ଶ୍ରମିକ କାର୍ଯ୍ୟ କରୁଥିଲେ ନାବାଳିକା ଜଣକ, ଯାହାକୁ ନେଇ ଯୌନ ନିର୍ଯାତନାର ଶିକାର ହୋଇଥିଲେ ସମ୍ପୃକ୍ତ ଯୁବତୀ। ସୁରେନ୍ଦ୍ର ଗୌଡ଼ ନାମକ ଜଣେ ବିବାହିତ ପୁରୁଷ ତାଙ୍କୁ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ତା ସାଥିରେ ମୁଁ ସମ୍ପର୍କ ରଖିବିନି ବୋଲିଥିଲି, ଆଉ ସିଏ ନାଇଁ କେମିତି ଗାଳି କରିଦେଲା, ଆଉ ମାରିବି ତଣ୍ଟି ଚିପିଦେବି କହିଲା। ତାପରେ ତାଙ୍କର ଲୋକ ଆସିଲେ, ଆଉ ନାଇଁକି ମାରିବି ଏମିତି ସେମିତି କରିଲେ। ମୁଁ ଆଉ ବାରମ୍ବାର କହିଲି, ନାଇଁ ତୁମେ ଆମ ଜାତିର ଲୋକ ନୁହେଁ କହିଲି, କି ନାଇଁକି ମ୍ୟାଡ଼ାମ ସେ ମାରିଦେବି, ମୋତେ ଭଲ ପାଅ ଏମିତି କରିବି ନ ସେମିତି କରିବି କହିଲା। ଆଉ ମାରିବା ପାଇଁ ରାଜି ଥିଲା ମ୍ୟାଡ଼ାମ, ଆଉ ମାରିଦେଲା ବାଟରେ ତଣ୍ଟି ଚିପି ଦେଲା, ଚପଲ ସାଥିରେ ମାରିଦେଲା। ତା ମାଇକିନା ଶୁଣିକିନା କାମ ଯିବା ବେଳେ ପୁଣି ଝିଅକୁ ବାଟରେ ଚେକିନା ବୋରିଂରେ ମାରିଦେଲେ ସେ ନଳକୁଅରେ, ମାରିକିନା ମ୍ୟାଡ଼ମ ସେ ମାରୁ ମାରୁ ତାର ଦେଉରୁ ଆସି ମାରିଦେଲା, ତାର ଦେଉରୁ ମାରୁ ମାରୁ ତା ସ୍ୱାମୀ ଆସିକରି ମାରିଦେଲା, ତିନି ଜଣ ମିଶିକରି ମାରିଦେଲେ ମ୍ୟାଡ଼ମ। ମାରିକିନା ତାର ମା ଚଢ଼େଇକିନା ଘରେ ନେଲାରୁ, ଆରି ଘରେ ପଶିକିନା କାତି କଣ୍ଡା ଧରି ପୁଣି ଘରେ ପଶିକିନା ମାରୁଥିଲେ। ସମ୍ପର୍କ ନ ରଖିଲେ ଜୀବନରୁ ମାରିଦେବାକୁ ଧମକ ଦେବାକୁ ପଛାଉ ନଥିଲେ ସୁରେନ୍ଦ୍ର। ଏଭଳି ସମ୍ପର୍କକୁ ନେଇ ସୁରେନ୍ଦ୍ରଙ୍କ ସ୍ତ୍ରୀ ଝିଲ୍ଲୀ ଜାଣିବା ପରେ ସମ୍ପୃକ୍ତ ନାବାଳିକାଙ୍କୁ ମାଡ଼ ମାରିଥିଲେ, ଯାହାକୁ ନେଇ ସମ୍ପୃକ୍ତ ନାବାଳିକା ଦୀର୍ଘ ଚାରିଦିନ ଧରି ଜୟପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏ ନେଇ ଜୟପୁର ସଦର ଥାନାରେ ଏକ ମାମଲା ରୁଜୁ କରାଯାଇଛି। ତାଙ୍କ ଅଭିଯୋଗ ଅନୁସାରେ 376(2)(N)/323(5)/634 ତେବେ ଏହି ନିରୀହ ଆଦିବାସୀ ମହିଳାଙ୍କୁ କେବେ ନ୍ୟାୟ ମିଳିବ ତାହା ତ ସମୟ କହିବ। ଜୟପୁରରୁ କିରଣ ରଞ୍ଜନୀ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।